समस्त की नमस्कार। ମୁଁ ଆସିଥିଲି ଜଣେ ବନ୍ଧୁଙ୍କ ବାଡ଼ିକି ତାଙ୍କର କେମିତି ଚାଷବାସ କରୁଛନ୍ତି ଟିକେ ଦେଖିବା ପାଇଁ, କାରଣ ସେମାନେ ନେଇଥିଲେ। ତାଙ୍କୁ ପଚାରି ବୁଝିବା କ'ଣ କରୁଛନ୍ତି ଏବଂ କ'ଣ ସେ ଦେଇଛନ୍ତି ମିଶନ ଗ୍ରୀନ୍ ଇଣ୍ଡିଆର କେଉଁ କେଉଁ ପ୍ରଡ଼କ୍ଟ ଦେଇଛନ୍ତି। ତାଙ୍କର ବହୁତ ଚାଷ, ବହୁତ ଦୂରକୁ ଯିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ ଲମ୍ବା ସେତେ ପର୍ଯ୍ୟନ୍ତ ଅଛି। ଏପଟେ ବି ଦେଖିପାରୁଥିବେ। ଆଚ୍ଛା ଭାଇ, ଏଥିରେ କ'ଣ ଦେଇଛନ୍ତି କ'ଣ? ମୁଁ ତ ମିଶନ ଗ୍ରୀନ୍ ଇଣ୍ଡିଆର ଯେଉଁ ମ୍ୟାଜିକ୍ଟା ଦେଇଥିଲି, ମ୍ୟାଜିକ୍ ଡାଇମଣ୍ଡ ଦେଇଥିଲି, ଆଉ ସାର ସାଙ୍ଗରେ ମିଶେଇକି ଦେଇଥିଲି। ଗତ ବର୍ଷ ବି ଆଣିକି ଦେଇଥିଲି, କିନ୍ତୁ ଭଲ ମୋର ଫଳ ହେଇଥିଲା ଆଉ ସ୍ୱାଦିଷ୍ଟ ବି ହେଇଥିଲା। ଭଲ ହେଇଥିଲା ସେଟା ସବୁ। ଯେଉଁଥିପାଇଁ ଏ ବର୍ଷ ବି ଯେଉଁ ପୁରୁଣା କିଛି ଥିଲା ତାକୁ ଦେଇଛି, ଆହୁରି ବି କିଛି ଆଣିଛି ଦେବା ପାଇଁ। ଆଉ କିନ୍ତୁ ମ୍ୟାଜିକ୍ ଡାଇମଣ୍ଡର କାମ ସ୍ୱତନ୍ତ୍ର ଗୋଟେ ଅଲଗା, ପୁରା ଏକଦମ ଗଛର ଯେଉଁ ବିଶେଷତା ସେ ନେଇ ଆସୁଛି, ଯେଉଁଟାକି ଫଳ କେମିତି ରହୁଛି, ସ୍ୱାଦ? ଫଳ ବହୁତ ବଢ଼ିଆ ସ୍ୱାଦ ରହୁଛି। ଏଇଟା କୌଣସି ଇଏ ନୁହେଁ, ଆମେ ନିଜେ ପରୀକ୍ଷା କରିକି ଦେଖିଲୁ। ଗତ ବର୍ଷ ବି ହେଇଥିଲା, ଏ ବର୍ଷ ବି ଆଣିକି ଦିଆହେଇଛି ସବୁ। କୋବି, ବିଲାତି ଆଉ ବାଇଗଣ ତ ଲଗା ହେଇଛି, କମ୍ ଲଗା ହେଇଛି, ଆଉ ଲଗାଯିବ, ସେଥିରେ ବି ଦିଆଯିବ। ବନ୍ଧାକୋବି, ଫୁଲକୋବି ସବୁରେ ବି ଦିଆହେଇଛି। କିନ୍ତୁ ମ୍ୟାଜିକ୍ ଡାଇମଣ୍ଡର କାମ ସ୍ୱତନ୍ତ୍ର ଗୋଟେ ଅଲଗା। ଆଉ ଗ୍ରୀନ୍ ଫିଟ୍ ବି ଯେଉଁ ଫଳ ଫୁଲକୁ ବି ଭଲ ରଖିପାରୁଛି, ଆଉ ସବୁଜ ମନାନି କରିକି ରଖୁଛି। ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଏଥର ମାଟି ସାର ସାଙ୍ଗରେ ଦେଇଥିଲେ, ମିକ୍ସର ମିକ୍ସ ଦେଇଥିଲେ? ଯେଉଁ ମିକ୍ସର ମିକ୍ସ ଆଣିକି ଦିଆହେଇଥିଲା, ସେ ମିକ୍ସର ମିକ୍ସ ଦିଆହେଇଛି। ଆଉ ଏବେ ଏଇ ତ ଆମର ତ ଏଠି ଟିକେ ବାଲିଆ ଦୂରସା ମାଟି ହେଲେ, କିନ୍ତୁ ସେ ବଢ଼ିଆ କାମ କରୁଛି। ଯାହା ହଉ, ଧନ୍ୟବାଦ। ତ ଆର ବର୍ଷରୁ ପ୍ରଡ଼କ୍ଟ ଆହୁରି କିଛି ରହିଯାଇଥିଲା ବୋଧେ? ହଁ, ରହିଯାଇଥିଲା। ଯେଉଁ ଗ୍ରୀନ୍ ଫିଟ୍ ରହିଯାଇଥିଲା, ଆଉ ତାକୁ ଏ ବର୍ଷ ଦିଆହେଉଛି। ଆଉ ମ୍ୟାଜିକ୍ ଡାଇମଣ୍ଡ ଦିଆହେଇଛି, କିଛି ଥିଲା, ଏ ବର୍ଷ ବି ପୁଣି ନୂଆ ଆଣିକି ଦିଆହେଲା। ଯାହା ହଉ, ଧନ୍ୟବାଦ। ଏମିତି ନେଇକି ଚାଷ କରିଥାନ୍ତୁ। ଆପଣଙ୍କର କଥା ଅଲଗା ବାଡ଼ିର ଯେଉଁମାନେ ଚାଷ କରୁଛନ୍ତି ସେମାନେ ବି ଦେଖନ୍ତୁ, ଜାଣନ୍ତୁ ପ୍ରକୃତରେ ରେଜଲ୍ଟ କ'ଣ ହେଉଛି। ନିଜେ ଚାଷୀ ଭାଇ କହିଲେ, ଶୁଣିପାରିଲେ। ହଁ, ଚାଲ। ଭଲ ହେଇଛି, ବହୁତ ଲମ୍ବା ବାଡ଼ି। ମୂଲିଆ ବି ପଡ଼ୁଛନ୍ତି ନାଇଁ? ହଁ, ମୂଲିଆ ନ ଲଗେଇଲା ଏକଲା, ଆଉ ପରିବାର ସମସ୍ତେ ଲାଗୁଛେ, ତାପରେ ମୂଲିଆ ବି ଲଗାଉଛେ। ଅଳ୍ପ କିଛିଟା ମୂଲିଆ ଲଗା ହେଉଛି, ବେଶୀ ଲଗାଇଲେ ତ ଆଉ ଆଜିକାଲି ଯେଉଁ ରେଟ୍ର ଯେଉଁ ପରିବାର ଯେଉଁ କେତେବେଳେ କ'ଣ ହେଉଛି ତା ଠିକ୍ ନାହିଁ। ପରିସ୍ଥିତି ତାର ରେଟ୍ ଖସି ପଡ଼ୁଛି। ଏସବୁ କି କୋବି? ଏସବୁ ଓଲକୋବି। ଏସବୁ ଓଲକୋବି? ଓଲକୋବି, ସେ ଫୁଲକୋବି। ସେପଟା ଫୁଲକୋବି ସବୁ। ଆହୁରି ସେ ପଛପଟ ବାଡ଼ି ଅଛି ନାଇଁ? ସେପଟକୁ ଆହୁରି ମଟର ଛୁଇଁ ଲାଗିଛି, ଫୁଲକୋବି ଅଛି, ଆଉ ଲଙ୍କା ବି ଲାଗିଛି। ବହୁତ ଭଲ, ବହୁତ ଭଲ, ବହୁତ ଭଲ। ଯାହା ହଉ, ଧନ୍ୟବାଦ। ଆସିକି ଭେଟିକି ବହୁତ କିଛି କଥା ହେଲେ, ବହୁତ ଧନ୍ୟବାଦ।